नागिन डांस मास्टर को किए देउछे सुरक्षा, काही की हेला नहीं कार्यानुष्ठान। भाकुर छाड़ी केरांडी विरोध रे एक्शन नेबा पछरे कोन रहिछि रहस्य? पुणी चर्चा रे जाजपुर एसपी राहुल पीआर, राहुल को ऊपरे केउठु रहिला चाप? आईआईसी बाबू को विरोध रे कहीं के हेउ नहीं कार्यानुष्ठान, ताकु ने एबे बड़ किंतु सृष्टि होछि। जाजपुर जिल्लार पानी कोइली थाना भितरे नागिन डांस रे मातिथिले थानार कर्मचारी, आउ एही नाचर डायरेक्टर साजिथिले खोद आईआईसी बाबू। हेले आईआईसी बाबू को विरोध रे एक्शन नेबा पई साहस जुटाई पारिलेनी जिला पुलिस विभाग रो मुखिया। नजर पकांतु एही विजुअल उपरे केमिति थाना भितरे चलीथिला नागिन डांस। थाना भितरे चलीथिबा एही नागिन डांस खबर जातीय गणमाध्यम रे चर्चा हला, आउ विवाद को आसिला राज्य पुलिस, आउ चर्चा को आसिला गृह विभाग। तबे एथिरे केवल जणे एसआई को विरोध रे एक्शन ने हाथ टेकी देला पुलिस, जाकु ने साधारण रे प्रश्न उठुछि। एटा आद्यो ग्रहणीय नुहे, एटा पुलिस रो कार्यकलाप परे मारे आंगुल निर्देश करुछि। एटा गोटे कथा देखंतु, ओडिया रे अछि मार मार भंडारिया को मारे, माने बड़ भाकुर को छाड़ी देई करांडी धरिबा, जहा जे निजे आईआईसी नाचुथिले, आईआईसी मध्य से महिला होमगार्ड रो अंटा को ठुमका मारुथिले, किंतु सेठी आईआईसी को निलंबित करने परिवर्त एआईसी की निलंबित करदे, घटना को केवल लोकलोचन रु हटे दवा, घटनाटी को चापी देवाई, यह गोटे ऊपर स्तर में गोटे बड़ षड्र ए सरकार प्रच्छन्न हाथ रही, बड़ बड़ धला हाथी सहित संपर्क अच्छी आईआईसी को प्रमाण कर। गोटे कथा हूँ, जो थानार बाबू निजे बड़ बाबू निजे घटन संपृक्त थे, से भिडियो देखा मिलता, किंतु जिला पुलिस अधिकारी कहीं ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇଛି। ଜଣେ ଜଣେ ଏଏସ୍ଆଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇକି ଥାନା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେବା ପଛରେ କାରଣ କ'ଣ? ଏହା ନିଶ୍ଚିତ ଏକ ପକ୍ଷପାତିତା ଘଟଣା। ଜାଣିଶୁଣିକି ପୁଲିସ ଏ ଘଟଣାକୁ ଲୋକଙ୍କ ମନରୁ ହଟେଇ ନେବା ପାଇଁ, ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଅନ୍ୟ ଥାନା ଅଧିକାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚାହିଁନାହାନ୍ତି। ଏହି ଘଟଣା ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା। ବର୍ତ୍ତମାନ ତ ରାଜନୀତି ପୁଲିସ ଇଏ ମାନେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି ସାଧାରଣରେ ମଧ୍ୟ କୁହାଯାଉଛି, କାହିଁକିନା କୌଣସି ଘଟଣା ହେଲେ ରାଜନୈତିକ ଚାପ ଆସୁଛି, ଆଉ ପୁଲିସ ମଧ୍ୟ ରାଜନେତାଙ୍କର ଦ୍ୱାରା ପରିଚାଳିତ ହୋଇ କାର୍ଯ୍ୟ କରୁଛି। ତେଣୁ ହୋଇପାରେ ପାଣିକୋଇଲି ଥାନା ଅଧିକାରୀ କୌଣସି ରାଜନୈତିକ ଦଳ ବା କୌଣସି ରାଜନୈତିକ ବ୍ୟକ୍ତିତ୍ୱଙ୍କର ପାଖ ଲୋକ ହୋଇଥିବେ, ତେଣୁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏସ୍ପିଙ୍କ ବିରୁଦ୍ଧ ଉପରେ ଚାପ ପଡ଼ୁଥିବ, ଯେଉଁ କାରଣ ପାଇଁ ଏସ୍ପି କହିଲେ ଯେ ଏ ତଦନ୍ତ ଚାଲିଛି, ତଦନ୍ତ ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ। କ'ଣ ଦୁଇ ସପ୍ତାହରୁ ଅଧିକ ଦିନ ବିତିଗଲାଣି, କ'ଣ ତଦନ୍ତ ରିପୋର୍ଟ ଆସୁନି? କାହିଁକି ତଳିଆ କର୍ମଚାରୀଙ୍କୁ ମାଡ଼, ଆଉ ବଡ଼ ବାବୁଙ୍କୁ କାହିଁକି ଛାଡ଼? ଅଭିଯୋଗ ହେଉଛି ପାଣିକୋଇଲି ଥାନାର ଆଇଆଇସି ହେଉଛନ୍ତି ସ୍ଥାନୀୟ ବିଧାୟକ ଅଶୋକ ବଡ଼ଙ୍କ ରାଇଟ୍ ହ୍ୟାଣ୍ଡ, ରାଜ୍ୟ ପାୱାର କରିଡ଼ରର ପାୱାରଫୁଲ ବିଧାୟକମାନଙ୍କ ସହ ରହିଛି ଆଇଆଇସି ବାବୁଙ୍କ ସମ୍ପର୍କ, ଆଉ ଯେଉଁଥିପାଇଁ ତାଙ୍କ ଦେହରେ ହାତ ମାରିବାକୁ ପୋଲିସ ସାହସ କରିପାରୁନାହିଁ ବୋଲି ମତ ପ୍ରକାଶ ପାଉଛି। କିଏ ଦେଉଛି ସୁରକ୍ଷା? ଥାନା ଭିତରେ ନାଗିନ ଡ୍ୟାନ୍ସ କରିବାକୁ କିଏ ଦେଇଥିଲା ଅନୁମତି? ଡ୍ରେସ୍ କୋଡ୍ରେ ମହିଳା କର୍ମଚାରୀଙ୍କୁ ଧରି ଥାନା ଭିତରେ ନାଚିବା ସଙ୍ଗୀନ ଅପରାଧ ନୁହେଁ କି? ଥାନାରେ ଚାଲିଥିବା ନାଗିନ ଡ୍ୟାନ୍ସର ଧୁମ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ହେଲେ ଜଣେ ମାତ୍ର ଏସ୍ଆଇଙ୍କୁ ସସ୍ପେଣ୍ଡ କରି ଘଟଣାକୁ ଚାପି ଦେବା ପାଇଁ ପୋଲିସ ଚେଷ୍ଟା କରିଥିବାର ଅଭିଯୋଗ ହୋଇଛି। ଏକ ଆସିଷ୍ଟାଣ୍ଟ ସବ୍ଇନ୍ସପେକ୍ଟରଙ୍କୁ ସସ୍ପେଣ୍ଡ କରିବା ଏବଂ ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଏକ ପରିତାପର ବିଷୟ ମୋ ମତରେ। ଆରକ୍ଷୀ ଅଧିକ୍ଷକ କୌଣସି ରାଜନୈତିକ ଚାପର ବଶବର୍ତ୍ତୀ ହୋଇକି ଏ ନିଷ୍ପତ୍ତି ନେଇଛନ୍ତି। ଯଦି ଗୋଟେ ଘଟଣା ପାଇଁ ଗୋଟେ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଧିକାରୀ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ଜଣକୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତା ମାନେ ଘଟଣାର ସତ୍ୟତା ଅଛି।
ଘଟଣାର ସତ୍ୟତା ଥିବା ସମୟରେ ଘଟଣାରେ ସମ୍ପୃକ୍ତି ଥିବା ସମସ୍ତ ଅଧିକାରୀ ନିମିତ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏତା ଆଇନଗତ ପଦକ୍ଷେପ, ଆଇନଗତ ସ୍ୱୀକୃତି ଅଛି। କିନ୍ତୁ ଜଣେ ତଳିଆ କର୍ମଚାରୀଙ୍କୁ ସସ୍ପେଣ୍ଡ କରିକି ଥାନାର ବଡ଼ ଅଧିକାରୀଙ୍କୁ ସେଥିରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା, ଏହା କେଉଁ ନ୍ୟାୟ? ପାଣିକୋଇଲି ଆଇଆଇସି କ'ଣ ଆଇନର ଉର୍ଦ୍ଧ୍ୱରେ, ବା ପାଣିକୋଇଲି ଆଇଆଇସି କ'ଣ ଯାଜପୁର ଏସ୍ପିଙ୍କ କର୍ତ୍ତୃତ୍ୱ ବାହାରେ, ବା ପାଣିକୋଇଲି ଆଇଆଇସି କାହା ଇସାରାରେ ପାଣିକୋଇଲି ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଇନି, ତା ଏସ୍ପି ମହୋଦୟ ସର୍ବସାଧାରଣ ବିବୃତ୍ତି ରଖିବା ଉଚିତ। ଯାଜପୁର ପୋଲିସ ଉପରେ ଚାପ କେଉଁଠୁ? କାହିଁକି ଅନ୍ୟମାନଙ୍କ ବିରୋଧରେ ନିଆଯାଉନି ଆକ୍ସନ? ଏହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ସନ୍ତୋଷ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।